Hello friends, welcome back to my channel. ଆଜି ଆମେ ବନେଇବା ଚିତଉ ପିଠା, ସେ ପୁଣି ଗଞ୍ଜାମ ଷ୍ଟାଇଲରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପିଠା ଚାଉଳକୁ 3ରୁ 4 ଘଣ୍ଟା ବତୁରେଇ ନେବା। 3-4 ଘଣ୍ଟା ପରେ ତାକୁ ଭଲ ଭାବରେ ଧୋଇ ଦେଖନ୍ତୁ, ମୁଁ ଏଇ ବାଉଲରେ କାଢ଼ି ନେଇଛି। ଏଇ ସେମ୍ ବାଉଲରେ ଆମେ ପାଣି ଏବଂ ନଡ଼ିଆ କୋରା ମଧ୍ୟ ମାପିବା, ସେଥିପାଇଁ ତାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ଏଇ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସେଇ ସେମ୍ କ୍ୱାଣ୍ଟିଟିର ନଡ଼ିଆ କୋରା ମଧ୍ୟ ନେଇଯିବା, ତାକୁ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ତାପରେ ସେଇ ସେମ୍ କ୍ୱାଣ୍ଟିଟିରେ ଆମେ ପାଣି ମଧ୍ୟ ନେବା। ତାପରେ ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏଇଠି ଆପଣ ନଡ଼ିଆର ମାତ୍ରା କମ୍ ବେଶୀ କରିପାରିବେ, କିନ୍ତୁ ମୁଁ ମେଜରମେଣ୍ଟ ପାଇଁ ଦେଖେଇଛି ଗୋଟେ କପ୍ ଚାଉଳକୁ ଗୋଟେ କପ୍ ନଡ଼ିଆ। ଆପଣ ନଡ଼ିଆ ଅଧିକ ଥିଲେ ବି ନେଇପାରିବେ, କମ୍ ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ହଁ, କିନ୍ତୁ ମନେ ରଖନ୍ତୁ, ନଡ଼ିଆର ମାତ୍ରା ବେଶୀ କମେଇବେନି। ନଡ଼ିଆ ବେଶୀ କମିଗଲେ ଚିତଉର ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଏଇଭଳିଆ ପୁରା ସ୍ମୁଥ୍ ପେଷ୍ଟ, ପୁରା ଚିକଣ କରି ବାଟି ନେବେ। ତାପରେ ୟାକୁ ଫର୍ମେଣ୍ଟ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ବାଟିବା ପରେ ସାଙ୍ଗେ ସାଙ୍ଗେ ବନେଇ ପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ବନେଇଲେ ଟିକେ ରବର ଭଳିଆ ଲାଗେ, ଟାଣ ଲାଗେ। ତ ସେଥିପାଇଁ 3ରୁ 4 ଘଣ୍ଟା ଛାଡ଼ିଦେବା ପରେ ଯଦି ଆମେ ଚିତଉ ବନେଇବା, ତ ଏଇଟା ବହୁତ ସଫ୍ଟ ହେଇଥାଏ। ତ ମୁଁ ଆକୁ ଫର୍ମେଣ୍ଟ ହେବା ପାଇଁ ଓଭରନାଇଟ୍ ଛାଡ଼ି ଦେଇଥିଲି। ସବୁଗୁଡ଼ାକ ବ୍ୟାଟର ମୁଁ ଏବେ ୟୁଜ୍ କରିବିନି, ସେଥିପାଇଁ ମୁଁ ଗୋଟେ ବାଉଲକୁ ଅଧା ବ୍ୟାଟର କାଢ଼ି ନେଇଛି। ତାପରେ ଗୋଟେ ଛୋଟ କପ୍ରେ ଗୋଟେ କପ୍ରୁ ଟିକେ କମ୍ ପାଣି ଦେବା। ଆପଣ ଏଇଠି ପାଣି ମଧ୍ୟ ଆପଣଙ୍କ ହିସାବରେ ଦେଇପାରିବେ। ଯଦି ଆପଣ ଚିତଉକୁ ମୋଟା ରଖିବା ପାଇଁ ଚାହୁଁଛନ୍ତି, ତେବେ ଅଳ୍ପ ପାଣି ଦେବେ। ଯଦି ଆପଣ ପତଳା ଚିତଉ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେଇପାରିବେ। ସେଇ ସେମ୍ କପ୍ରେ ମୁଁ ଅଧା କପ୍ କ୍ଷୀର ନେଇଛି। କ୍ଷୀରର ମାତ୍ରା ମଧ୍ୟ ଆପଣ କମ୍ ବେଶୀ କରିପାରିବେ ଥିକନେସ୍କୁ ନେଇକି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ତାୱା ଷ୍ଟୋଭରେ ବସେଇ ନେବା। ତାୱା ଗରମ ହେଇ ଆସିଲେ ସେଥିରେ ଅଳ୍ପ ତେଲ ଗ୍ରୀସ୍ କରି ନେବା। ତାପରେ ବ୍ୟାଟରକୁ ଭଲ ଭାବରେ ଟିକେ ଟିକେ କରି ପକେଇ ନେବା। ଗ୍ୟାସର ଫ୍ଲେମ୍ ହାଇ ରଖିବା। ତାପରେ ଦେଖନ୍ତୁ, ଏଇଭଳିଆ ଅଳ୍ପ ପାଣି ଆମେ ଚାମଚ ସାହାଯ୍ୟରେ ପିଠଉର ଚାରି ସାଇଡ଼ରେ ଆମେ ଟିକେ ଟିକେ କରି ପାଣି ଦେଇଦେବା। ତାପରେ ତାକୁ ଘୋଡ଼େଇ ନେବା। 2 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିବା ପରେ ଗ୍ୟାସର ଫ୍ଲେମ୍ ଲୋ କରିନେବେ। ଦେଖନ୍ତୁ, ଏଇଠି ଚାରି ସାଇଡ଼ରେ ବ୍ରାଉନ୍ ହେଇ ଆସିଲାଣି ଏବଂ ଯେଉଁ ପାଣି ପକାଇବା ପରେ ଯେଉଁ ଚଡ଼ଚଡ଼ ସାଉଣ୍ଡ ହେଉଥିଲା, ସେ ସାଉଣ୍ଡ ବି ଆଉ ହେଉନି। ବ୍ୟାଟର ବି ଶୁଖି ଆସିଲାଣି। ତ ଏଇଠି ଆମେ ଜାଣିଦେବା ଯେ ଆମ ଚିତଉ ରେଡ଼ି ହେଇଗଲାଣି। ତାପରେ ତାକୁ ଫୋଲ୍ଡ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ପ୍ରସ୍ତୁତ ହେଇଗଲା ଆମର ଚିତଉ ପିଠା। ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ୟାକୁ ସର୍ଭ କରନ୍ତୁ। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ତାକୁ ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆଉ ଏଇଭଳିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Thank you.